ଭତ୍ତା ଇଏ ଟଙ୍କାକୁ ହେଉଛି ଆମ ବାଲିଆପାଳ ସିଧାସଳଖ ବ୍ଲକର ଚଳୁ କଳେଙ୍କାରୀ କରୁଥିଲେ। ଅବସ୍ଥା। ଆଉ ଯେତେବେଳେ ଖାଲି ସାଂସଦ ଛୋଟ ଧରିଲେ, ମାଛକୁ ଧରିଲେ ସେତେବେଳେ ହବନି, ସବୁ ବଡ଼ ଟଙ୍କା ମାଛକୁ ବି ସୁଧ ଧରିବା ମୂଳ ଦରକାର। ମୁଁ ସହିତ ମାନ୍ୟବର ଫେରାଇ ଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବାଲେଶ୍ୱର କରୁଛି ବାଲିଆପାଳ କି କୁଣ୍ଡଳି ବଡ଼ ପଞ୍ଚାୟତରେ ଏଭଳି ମାଛମାନଙ୍କର ଘଟଣା ବି ଦେଖିବାକୁ ମିଳିଥିଲା ଭିଜିଲାନ୍ସ ଏବଂ ରେଡ୍ ଯିଏ କରିବା ଉଚିତ, କାହିଁକିନା ପଞ୍ଚାୟତର ବାଲିଆପାଳ ପିଇଓ ବ୍ଲକରେ ବହୁତ କଳେଙ୍କାରୀ ଅର୍ଥାତ୍ ହେଉଛି। ପଞ୍ଚାୟତ ଏହା ଏକ୍ଜିକ୍ୟୁଟିଭ ହେତୁ ଅଫିସର ଲୋକଙ୍କୁ, ଥିଲେ, ସିଏ ଏଭଳି ଜନସାଧାରଣଙ୍କୁ କାରନାମା ବହୁତ ଦୀର୍ଘ ଅସୁବିଧା ବି ବର୍ଷ ଧରି ହେଉଛି। କରୁଥିଲେ। କାହିଁକିନା ମୁଁ ବି ଗୌତମ ଦିନେ ବାବୁ ଯାଇଥିଲି ଅଛନ୍ତି। ବାଲିଆପାଳ ବ୍ଲକ, ଆଜ୍ଞା, ସେଠି ଆପଣ ମୁଁ କେତେ ବହୁତ ବର୍ଷ ଧରିକି ଅସୁବିଧାର ପିଇଓ ସମ୍ମୁଖୀନ ଚାକିରି ହେଇଥିଲି। କରୁଛନ୍ତି? ମୋର କାମ ହେଲା ନାହିଁ, ମତେ ସେମିତି ଫେରି ଦେଇଥିଲେ। ମୁଁ ଆଉ 3 ଇଏ ବର୍ଷ ହେଲା। ହେଉଛି ଆମ ଆଚ୍ଛା, କୁଣ୍ଡୁଳି କେତେ ଗ୍ରାମ ଟଙ୍କା ଆପଣ ପଞ୍ଚାୟତର ଦରମା ପାଆନ୍ତି ପିଓ, ସରକାରୀ ଯିଏକି ସ୍ତରରେ? ସମସ୍ତଙ୍କର ଭତ୍ତା, ସେ ତା ସହିତ କେତେ ଯୋଉ ଟଙ୍କା ପାଆନ୍ତି ଆସୁଛି ଦରମା? ଇନ୍ଦିରା ଆବାସ ଆସୁଛି, 20-22 ହଜାର। ସେଇଥିରେ ବି ଏଇଟା କଣ ସେମାନେ ଅଣ୍ଟେନି? ମାରୁଛନ୍ତି। ଆପଣ ଯୋଉ ବୃଦ୍ଧ ଲୋକଙ୍କର ମହିଳା ଜଣେ କିସ୍ତି ଅଛନ୍ତି, ଜଣେ ବିଧବା ପକଉନାହାନ୍ତି, ମହିଳା ଅଛନ୍ତି, କିସ୍ତି ତାଙ୍କ ପକାଇବା ପାଇଁ ବି ଟଙ୍କା ଲାଞ୍ଚ ବି ହଡପ ନେଉଛନ୍ତି। କରୁଥିଲେ? ବିଭିନ୍ନ ନାଇଁ, ପ୍ରକାର ସେମିତି କିଛି ୟାଙ୍କର ନାହିଁ। କଳଙ୍କାରୀ ଗୋଟେ ଅଛି। ମିସଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କୁ ହେଇଥିଲା ଧରିବା ଦରକାର। ଆଉ ମାନ୍ୟବର ତାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମାଧାନ ମୁଁ ହେଇଯାଇଛି। ଏତିକି ଅନୁରୋଧ ଆଉ କରୁଛି କି ଭୁଲ ବଶତଃ ସେମାନେ ହେଇଥିଲା, ଯଥାଶୀଘ୍ର ସମାଧାନ ବାଲିଆପାଳ ହେଇଯାଇଛି। ଆପଣ ବ୍ଲକ ସ୍ପଷ୍ଟ ଉପରେ ଭାବେ ରେଡ୍ କୁହନ୍ତୁ, କରନ୍ତୁ। ଆପଣ ଟଙ୍କା କାହିଁକିନା ହଡପ ଭିଜିଲାନ୍ସ କରୁଥିଲେ ରେଡ୍ ନା କଲେ ନାହିଁ? ସମସ୍ତେ ଧରା ପଡ଼ିବେ, ନହେଲେ ଖାଲି ଛୋଟ ମାଛକୁ ଧରିଲେ କିଛି ହେବ ନାହିଁ। ଯେ କାଗଜପତ୍ର ଦେଖିଲେ କହିବି। ଆଚ୍ଛା, ଆଉ କେତେ ଗୋଟେ ଟଙ୍କା କଥା ବି ଆପଣ ହଡପ ସରକାରଙ୍କୁ କରିଛନ୍ତି? ଅନୁରୋଧ କରୁଛି କି ମୁଁ ଯୋଉମାନେ ବି ଲେଖିକି ଧରା ଦେଇଛି। ପଡୁଛନ୍ତି, ଆଚ୍ଛା, ସେମାନଙ୍କୁ କେତେ ଟଙ୍କା ବର୍ତ୍ତମାନ ଆଜି ଚାକିରିରୁ ସେମାନଙ୍କୁ ବାହାର ନ ଫେରସ୍ତ କରି କଲେ? କାହିଁକି ରଖୁଛନ୍ତି? ମୁଁ ଫେରସ୍ତ ଆଗକୁ ନ କରୁଛି, କରିବେ ଅଧା ବୋଲି ପଇସା କେମିତି ଫେରସ୍ତ କରୁଛି। କେତେ ବିଶ୍ୱାସ ଟଙ୍କା କରୁଛନ୍ତି? କାହାକୁ କେତେ ଟଙ୍କା ଫେରସ୍ତ ସେମାନେ କଲେ? ଥରେ କରିଛନ୍ତି କରିଦେଇଛି, ଅଧା ତ ପଇସା କରିଦେଇଛି। କେତେ ଆଚ୍ଛା, ଏଇ ପୂର୍ବରୁ 2 ଜଣ କରିଥିବେ। କେବଳ ମହିଳା ତ ଅଛନ୍ତି ସେମାନେ ନା ଯୋଉମାନେ ବି ୟା ଧରା ଭିତରେ ଆହୁରି ପଡୁଛନ୍ତି, ଆପଣ ସେମାନଙ୍କୁ ଯୋଉ ମହିଳା ଯଥାଶୀଘ୍ର ବାହାର କିମ୍ବା କରିଦିଅନ୍ତୁ। ଅନ୍ୟାନ୍ୟ ଚାକିରି ରହିଲେ ସିନା ଯଦି ସେମାନେ ଆଉ ଥରେ ପରବର୍ତ୍ତୀ କରିବା ପାଇଁ ସମୟରେ ଚେଷ୍ଟା ବାହାରେ, କରିବେ, କାହିଁକି ନା ସାହସ 2ଟା ମହିଳା ତ କରିବେ। ସାଂସଦ ତେଣୁ ଧରିଲେ, ତାଙ୍କୁ କିନ୍ତୁ ମୂଳ ମାଇଲେ ପରବର୍ତ୍ତୀ ଯିବ ସମୟରେ ସେଇ ବାହାର ଦେବଙ୍କ ସହିତ ଆଇନ କିମ୍ବା ଗଳି, ଅନୁସାରେ ଏଇ ଉପାୟ ହିଁ ଆଚ୍ଛା, ଇଏ ତାଙ୍କ କଣ ପାଇଁ ପ୍ରକୃତରେ ଆପଣଙ୍କୁ ଉଦ୍ଦିଷ୍ଟ। ଇଏ ଦରମା ଟଙ୍କା ତ ସରକାରୀ ସ୍ତରରେ ଯାହା ପାଆନ୍ତି ତାଙ୍କୁ ତାହା ଚାକିରିରେ ଅଣ୍ଟେନି? ନ ଏ ରଖି ଯୋଉ ଯଥାଶୀଘ୍ର ବୃଦ୍ଧ ବାହାର ଲୋକଙ୍କର କରିବା ହିଁ ତାଙ୍କର ଉଚିତ। ଟଙ୍କା ହଡପ କରିବାକୁ କାହିଁକିନା ବାଧ୍ୟ ହେଲେ ନା କଣ? ଆମର ନା ନା, ନା, ଇଏ ସେମିତି ଅତି ଯେତିକି ଲୋଭ। ଅଛନ୍ତି ନା, ସେମାନେ ଲୋଭ ବି ନୁହେଁ, ସେ ଗୋଟେ ଚାକିରି ମିସଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ହେଇଯାଇଛି। ଭଲ ଭଲ ଆଚ୍ଛା, କ୍ୟାଣ୍ଡିଡେଟ୍ ଇଏ ସେମାନେ ଥିଲେ ପାଇପାରନ୍ତି। ଗୌତମ ବାବୁ, କିନ୍ତୁ ଯିଏ ମତେ ତ ଲାଗୁଛି ପଞ୍ଚାୟତ ଇଏ ତ ସବୁ ଏକ୍ଜିକ୍ୟୁଟିଭ କଳେଙ୍କାରୀ ଅଫିସର କରିକି ଏବଂ ହିଁ ଚାକିରି ଯୋଉ କରୁଛନ୍ତି। ବୃଦ୍ଧ ଲୋକ ଅଛନ୍ତି କିମ୍ବା ବିଧବା ଆଉ ମହିଳା ଆମ ଯାହାଙ୍କର ବାଲିଆପାଳ ବ୍ଲକରେ ସରକାରୀ ଭତ୍ତା ଆସୁଛି, ଯୋଉ ସରକାରୀ ଅଛନ୍ତି ଯୋଜନାରେ ଖାଉଟି ଯୋଉମାନେ ବିଭାଗର ଯୋଉ ପ୍ରକୃତ ଅଫିସର ମାନେ ହିତାଧିକାରୀ, ଅଛନ୍ତି ବା ଯୋଉ ସେଇମାନଙ୍କ ଟଙ୍କାକୁ କମ୍ପ୍ୟୁଟର ହଡପ ସେକ୍ସନରେ ଯୋଉ କରୁଛନ୍ତି। ଡିଓ ଅଛି, ଏବଂ ଆମେ ସେମାନେ ଯୋଉ ମଧ୍ୟ ବୃଦ୍ଧ ଲୋକ ବା ଯୋଉ ଜନସାଧାରଣଙ୍କୁ ମହିଳା ମାନେ ଥିଲେ ପଶୁ ଭଳି ସେମାନଙ୍କର ବ୍ୟବହାର ମଧ୍ୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନବୁ। ମାନେ ସେମାନଙ୍କୁ ମା, ଜଣା ଆପଣଙ୍କର ପଡୁନାହିଁ କି ଜଣେ କୋଉ ଆଧାରରେ ମଣିଷକୁ ଆପଣ ମଣିଷ ଭତ୍ତା କେମିତି ପାଆନ୍ତି? ବ୍ୟବହାର କରାଯାଏ ସେଟା ବି ଆଚ୍ଛା, ସେମାନେ କେତେ ଜାଣିନାହାନ୍ତି। ଟଙ୍କା ଆପଣଙ୍କର ଚାକିରି ମାସିକ କରିଛନ୍ତି ମାନେ ଭତ୍ତା? ସେମାନେ ଭୁଲି ଯାଇଛନ୍ତି ଯେ 1000 ଟଙ୍କା। ଆଉ କେତେ ଟଙ୍କା, ସେମାନେ ହିଁ କେତେ ଏକା ଦିନ ଧରିକି ମଣିଷ ଆପଣ ଆଉ ଭତ୍ତା ସମସ୍ତେ ପାଇନାହାନ୍ତି? ପଶୁ। 4 ବର୍ଷ। ସେମାନେ ବି ବ୍ୟବହାର କଣ ବହୁତ ଖରାପ ଯେତେବେଳେ ଆପଣ କରନ୍ତି। ତ ବିଭିନ୍ନ ଲୋକଙ୍କ ପାଖକୁ ପୂର୍ବରୁ ଯଦି ଯିବ, ଅଭିଯୋଗ ଦେଇଥିବେ, କଣ ମାନେ ଆପଣଙ୍କୁ ଖାଉଟି କୁହାଯାଏ? ବିଭାଗରେ ଯଦି କୌଣସି କାମରେ ଯିବେ, କୁହାଯାଏ ଯେ ତ ଆପଣ ସେମାନଙ୍କର ବାହାରେ କାମ ବି ରହୁଛନ୍ତି, କରୁନାହାନ୍ତି, ଆପଣଙ୍କୁ ଫାଙ୍କା ମିଳିବନି। ବସିଥିବେ, ସୁଧୁ ଖାଲି ଆଉ ବସିଥିବେ, ଯେତେବେଳେ ମୁଁ କିଛି ଫୋନ କରେ କରୁନଥିବେ। ସେତେବେଳେ ସେ ଅଫିସ ମତେ ଭିତରେ କୁହନ୍ତି ବସିକି ଆପଣଙ୍କର ଡ୍ୟୁଟି କଣ ଟାଇମରେ ଟାଇମ ଖାଇ ଟେବୁଲ ନାହିଁ ଯେ ଖାଉଥିବେ, ଆପଣ ଲଞ୍ଚ ଫୋନ ଟିଫିନ କରୁଛନ୍ତି କରୁଥିବେ, ଇଏ ଏଇ କରୁଥିବେ, ଟାଇମରେ, ଆଉ ଏଇଭଳିଆ ସିଗାରେଟ କୁହନ୍ତି। ଫିଗାରେଟ ଅର୍ଥାତ୍ ସବୁ ଦୁର୍ବ୍ୟବହାର ବି ନେଇକି କରିବା ଆରମ୍ଭ ଯାଉଛନ୍ତି। କରୁଥିଲେ। ହଁ, ତାପରେ କହିଛନ୍ତି ଯା ମୁଁ ଫେରେ ମେ ମାସରେ ଆଣିବାକୁ ଯାଇଥିଲି, ସେତେବେଳେ ସେ ମତେ କହିଲେ ତୁମ ନାଁରେ ଟଙ୍କା ଆସୁନାହିଁ। ଆଚ୍ଛା। ତାପରେ ମୁଁ ସରପଞ୍ଚ ପାଖକୁ ଯାଇଥିଲି, ବ୍ଲକ ବି ଯାଇଥିଲି, ତ ଆଙ୍କ ପାଖକୁ ବି ଆସିଛି ବହୁତ ଥର। ତାଙ୍କ ପାଖରୁ ମୁଁ ମୋ ଅରିଜିନାଲ ଡକୁମେଣ୍ଟ ବି ଦେଇଥିଲି, ମୋର ଆଧାର କାର୍ଡ ଅରିଜିନାଲ ଦେଇଥିଲି, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲି, ତ ମୋର ଇଏ ଯୋଉ ଭତ୍ତା କାର୍ଡ ଇଏ ବି ମୁଁ ଅରିଜିନାଲ ତାଙ୍କୁ 6 ମାସ ଧରିକି ଦେଇଥିଲି। ଆଉ ଯେତେବେଳେ ଆଜି ସାଂସଦ ହସ୍ତକ୍ଷେପ କଲେ, କଣ ଆଜି ହେଲା? ଆଜି ମୋର କ୍ଲିୟର ହେଇଗଲା। ଆଚ୍ଛା, କେତେ ଟଙ୍କା ଆପଣ ଭତ୍ତା ପାଇବାର ଥିଲା, କେତେ ଟଙ୍କା ସେ ଆପଣଙ୍କୁ ଫେରେଇଲେ? ମୋର 28,500 ଟଙ୍କା ପାଇବାର ଥିଲା, ମୁଁ ସେଇଥିରୁ 10,000 ଟଙ୍କା ପାଇଲି। ମୋଟାମୋଟି ଆଜି 10,000 ଟଙ୍କା ପାଇଛନ୍ତି, ବାକି 18,500